जंत्री सचिव ए कथाटा आपण को हजम हो कनिष्ठ जंत्री सचिव आसब कोके आगु जानते मुख्यमंत्री व्यक्तिगत सचिव थे पूर्वतन 5G सचिव फीके पांडियान मुख्यमंत्री सबु जिला को नजाई पांडियान को पठाउथिले ठीक एई कथारे अनुप्राणित होई बलांगीर जिला लोई सिंघार कनिष्ठ जंत्री अंशुमान देहुरी लोई सिंघार कनिष्ठ जंत्री अंशुमान देहुरी रखिछंती अनेक सचिव खाली रखी नहांती दरमा भी दौछंती निज पकेट काम उपर को निजे नजाई तांकर डमी भावे प्रक्सी पकाउछंती तांकर सचिव माने ମାନେ କଥା ହେଉଛି ନବୀନ ସରକାରରେ ଏହି କନିଷ୍ଠ ଯନ୍ତ୍ରୀଙ୍କୁ ସଚିବ ରଖିବାକୁ ନିର୍ଦ୍ଦେଶ ଦେଇଛି କିଏ ଆପଣ କାହାକୁ ପର୍ସନାଲ ନିଯୁକ୍ତି କରିପାରିବେ ନାହିଁ ଆପଣ ଯୋଉ ପର୍ସନାଲ ଶୁଣନ୍ତୁ ଆପଣ ଯୋଉ ପାଠ ପଢିକି ଆସିଛନ୍ତି ସେଥିପାଇଁ ଆପଣ ସେଇ ହେଇଛନ୍ତି ସେଇ କାମଟାକୁ ମତେ ଯଦି ଆପଣ ପର୍ସନାଲ ରଖନ୍ତି ବି ମୁଁ ସେଇ କାମଟାକୁ ପ୍ରପର୍ଲି ତଦାରଖ କରିପାରିବି ନାହିଁ କାରଣ ମୋର ପାଠ ପଢାରେ ବା ଏଜୁକେସନରେ ସେଇ ଜେଇ ମ୍ୟାଟର ବାବଦକୁ ମୋର କ୍ୱାଲିଫିକେସନ ନାହିଁ ଆପଣ ଯୋଉଟାର ମାନଟାକୁ ନିର୍ଦ୍ଧାରଣ ଠିକ ଭାବେ ପାରିବେ ମୁଁ କରିପାରିବି ନାହିଁ କିମ୍ବା ସେ ପିଲା କରିପାରିବ ନାହିଁ ତ ଆପଣ ଯଦି ଆପଣଙ୍କ ଉପରେ ପ୍ରେସର ରହୁଛି ବା ୱାର୍କଲୋଡ ରହୁଛି ଆପଣ ଆପଣଙ୍କ ଏଇକୁ କହିବେ ଆପଣଙ୍କ ନିୟରେଷ୍ଟ ବସ୍କୁ ଜଣେଇବେ କି ସରକାରଙ୍କୁ ଜଣେଇବେ ଆପଣ କେମିତି ଭାବରେ ନିଜେ ଆପଏଣ୍ଟ କରିକି କାମ ହଉଛି ବର୍ତ୍ତମାନ ଦୁନିଆ କମ୍ପ୍ଲେକ୍ସ ସେ କାମ ଠିକ ନାହିଁ ଆପଣଙ୍କ ଆପଣ ଯୋଉ ପିଲାଟି କାମ କରୁଛନ୍ତି ତାଙ୍କ ନାଁ କଣ ଗୁଣ୍ଡାବନ ସାହୁ ବୃନ୍ଦାବନ ସାହୁ ତାକୁ ଯୋଉ ଦରମାଟା ଦଉଛନ୍ତି ଆପଣ କୋଉଠୁ ଆଣିକି ଦଉଛନ୍ତି ଆପଣ ପକେଟରୁ ଦରମା ନିଶ ଅନ୍ୟ କାମ କରୁଛି ନା ତା କାମ କରୁଛି ସେ ଯୋଉ ଟଙ୍କାଟା ଆପଣ କୋଉଠୁ ଦଉଛନ୍ତି ସେ ଟଙ୍କାଟା ମୋ ଦରମାରୁ ଦଉଛି ତାକୁ ଆଚ୍ଛା ଆପଣ ଆପଣଙ୍କ ପକେଟରୁ ହିଁ ଦେଇକି ତାହେଲେ ରଖୁଛନ୍ତି ହଁ ମାସକୁ ଦି ଥର ତିନି ଥର ଯାଏ ନାଇଁ ତିନି ଚାରି ହଜାର ଭିତରେ ସେ ଯାଏ ପାଞ୍ଚ ଛଅଟା ସାଇଟ୍ କି ଯାଏ ଯେତେବେଳେ ଉନ୍ନତି ମାନେ କାମ ତ ହ୍ୟୁଜ୍ ଅଛି ନା କାମ ଦେଖିଲା ବେଳେ କମ୍ ସେ କମ୍ ତିରିଶ ଚାଳିଶଟା ସାଇଟ୍ ଅଛି ଯନ୍ତ୍ରୀଙ୍କ ଉପରେ କାମର ପ୍ରେସର ପ୍ରେସର ହଟେଇବାକୁ ନିଯୁକ୍ତି ଦେଇଛନ୍ତି ସଚିବ ଏତେ ପ୍ରେସର ଭିତରେ ଯନ୍ତ୍ରୀ ବାବୁ ଫାଇଲରେ ସିଗ୍ନେଚର କରିବାକୁ ସମୟ ପାଉଛନ୍ତି ନା ଡିଜିଟାଲ ସିଗ୍ନେଚରରେ ଚଳେଇ ଦେଉଛନ୍ତି କାମ ଏଠି ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତର ବାରଟୋଳ ଗାଁରେ କଂକ୍ରିଟ ରାସ୍ତାକୁ ନେଇ ଉଠିଛି ଅଭିଯୋଗ ଲୋକେ କହିଛନ୍ତି ବିନା ଯନ୍ତ୍ରୀରେ ଚାଲିଛି ନିମ୍ନମାନର କାମ ଅର୍ଥାତ୍ ଯନ୍ତ୍ରୀଙ୍କର ବିନା ସ୍ପଟ ଭିଜିଟ୍ରେ କାମ ଓକେ ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ୍ ଆଗକୁ ରହିଛି ଏବିଡିଓ ବ୍ଲକ ଅଧ୍ୟକ୍ଷ ସରପଞ୍ଚ ଏବଂ ଜେଇ କିପରି ଗୋଟିଏ ସମ୍ପର୍କରେ ବନ୍ଦା ପାର୍ଟ ଥ୍ରୀରେ ଆସୁଛି ଭୋଗ ଖାଇବ ନିଜ ତୁଣ୍ଡେ ହାତ ପୋଛିବ ଅନ୍ୟ ମୁଣ୍ଡେ ବ୍ୟୁରୋ ରିପୋର୍ଟ ଟାଇମ୍ସ ୱାନ୍ ଓଡ଼ିଆ ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର ସରକାରୀ ଡାକ୍ତରଖାନା ସାମ୍ନା ମେନ୍ ରୋଡ୍ ଭେଲା ଜିଲ୍ଲା ନୂଆପଡ଼ା ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ ସପ୍ତାହକୁ ସାତ ଦିନ ଏବଂ ଚବିଶ ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ ଯୋଗାଯୋଗ 9938552745 9938572791 ବିବାହ ବ୍ରତ ପୂଜା ପାର୍ବଣ ସ୍ମାଇଲ୍ ଗୋଲ୍ଡର ନୂଆ
नुआ आकर्षण नारी रो उठाए स्माइल भरी दे बढ़ाए रूप संभार स्नेहा मेडिको सरकारी हॉस्पिटल सामना मेन रोड भेला जिला नुआपड़ा दीर्घ 30 वर्ष धरी उत्तम सेवा जोगाउथिबा औषधालय एठारे समस्त प्रकार औषध सुलभ मूल्य रे मिले जोगाजोग 9556441170 भेला डिजिसॉल्व मेन रोड भेला पंचायत ऑफिस पाख समस्त प्रकार डिजिटल समस्या एकमात्र समाधान भेला डिजी सॉल्व एठारे समस्त प्रकार ऑनलाइन काम सहित कंप्यूटर शिक्षा मध्य प्रदान करा जाए जोगाजोग 9938276529।